ବିଳମ୍ବିତ ରାତ୍ରିରେ ସାଲେପୁର ବ୍ଲକ ଅନ୍ତର୍ଗତ ହରିଚନ୍ଦନପୁର ଚିତ୍ରୋତ୍ପଳା ବ୍ରିଜ ଉପରେ ତିଗିରିଆ ଅଞ୍ଚଳର ସୁଧୀର ପରିଡ଼ାଙ୍କ ମୃତ୍ୟୁ ହୋଇଛି। ସେ ଦୀର୍ଘଦିନ ହେବ ସାଲେପୁର ନୁନହାରା ଗ୍ରାମରେ ନିଜ ପରିବାର ସହ ରହି ଆସୁଥିଲେ। ତେବେ ସୁଧୀର ନିଜେ ଚଲାଉଥିବା ଟ୍ରକର ବାମ ପାର୍ଶ୍ୱ ପଛ ଚକା ତଳେ ଚାପି ହୋଇ ମୃତ୍ୟୁବରଣ କରିଥିବା ବେଳେ ପରିବାରର ଲୋକେ ସୁଧୀରଙ୍କ ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁ ନାହାନ୍ତି। ସୁଧୀର ନିଜେ ଟ୍ରକ ଚଳାଉଥିବା ବେଳେ ଟ୍ରକର ବାମ ପାର୍ଶ୍ୱରେ ପଛ ଚକା କିପରି ତାଙ୍କ ମୁଣ୍ଡ ଉପରେ ଚଢ଼ିଲା, ତାହା ସନ୍ଦେହ ସୃଷ୍ଟି କରିଛି। କେହି ସୁଧୀରକୁ ଜୋର ଜବରଦସ୍ତ ଗାଡ଼ିରୁ ବାହାର କରି ଉକ୍ତ ଟ୍ରକ ତାଙ୍କର ମୁଣ୍ଡ ଉପରେ ଚଢ଼ାଇ ତାକୁ ହତ୍ୟା କରି ଦୁର୍ଘଟଣାର ରୂପ ଦେବାକୁ ଉଦ୍ୟମ କରାଯାଉଛି ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ କିଶନନଗର ପୋଲିସ ଓ ସାଲେପୁର ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିଛି। ଭୂଷଣ ରାଉତ, ଭାଇଙ୍କ ନାଁ ହେଉଛି ବିଭୂତି ଭୂଷଣ ରାଉତ। ଭାଇଙ୍କ ନାଁରେ ଗାଡ଼ି ଅଛି, ବିଭୂତି ଭୂଷଣ ରାଉତଙ୍କ ନାଁରେ ଗାଡ଼ି ଅଛି। ଗାଡ଼ି ରାତି 10:30ରେ ଆମକୁ ଫୋନ୍ କରିଥିଲା ଯେ ଗାଡ଼ି ମୁଁ ନେଇକି ଯିବି, ଆଉ କାଲି ଯିବିନି, ଗାଡ଼ି ନେଇକି ଯିବିନି। ଆଉ ରାତି 12ଟା ପରେ ଲୋକ କହୁଛନ୍ତି 12:30, 12ଟା 12:30 ବେଳକୁ ଗାଡ଼ି ଏଠି ରୋଡ଼ ବ୍ରିଜ୍ ଉପରେ ଥୁଆ ହେଇଥିଲା। କିନ୍ତୁ ମୋତେ 3:30 ରାତିରେ ଥାନାବାଲା ଫୋନ୍ କଲେ ଯେ ତୁମ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ତୁମେ ଆସ ତୁରନ୍ତ। ଆମେ ଆସି ଦେଖିଲା ବେଳକୁ ଡ୍ରାଇଭର ସ୍ପଟ୍ ଡେଥ୍ ହେଇଯାଇଛି। ଗାଡ଼ି ଗାଡ଼ି ଭାଙ୍ଗି ଯାଇଛି। ଆଉ ଏମିତି କିଛି କି କିଏ ବାଡ଼େଇକିନା ମାରିଛି, କିଛି ଆମେ ଜାଣିପାରୁନୁ ଠିକ୍ ସେ। ତଥାପି ତଥାପି କିଛି କହିହେଉନି। ପଛ ଚକା ପଛରେ ପଡ଼ିଛନ୍ତି, ମାନେ ଗାଡ଼ିର 25 ଫୁଟ ପଛରେ ପଡ଼ିଛନ୍ତି, ମାନେ କିଏ ଏମିତି ବାଡ଼େଇକି ବି ମାରି ଦେଇପାରେ, କିନ୍ତୁ ଜାଣି ହେଉନି। କେହି ଶତ୍ରୁ? ଶତ୍ରୁତା ତ କେହି ନାହାନ୍ତି। କିଛି ଜାଣି ହେଉନି। ଅନୁମାନ ବୋଧେ ଗାଡ଼ି ବୋଧେ ବାଡ଼େଇ ହେଇଯାଇଛି ବ୍ରିଜ୍ ଦିହରେ। ତାପରେ ଗାଡ଼ି ଆଉ ଷ୍ଟେରିଂ କଟିନି। ସେ ପଦାକୁ ବୋଧେ ବାହାରିକି ଦେଖିଛନ୍ତି କ'ଣ କେମିତି ଗାଡ଼ି କ'ଣ କେମିତି କଣ୍ଡିସନରେ ଯିବ କି କ'ଣ। ସେ ବୋଧେ ଇନକେସ୍ ଗୋଡ଼ ଫୋଡ଼ ଖସି ଯାଇଛି କି କ'ଣ ହେଇଛି, ଆଉ ପଡ଼ିଯାଇଛି ନା ମୁଣ୍ଡଟା ବୋଧେ ଚଢ଼ି ଯାଇଛି, ଏମିତି କ'ଣ ହେଇଛି ବୋଧେ, ଆଉ କିଛି ଜାଣି ହେଉନି। ଧର ଗାଡ଼ିଟା ଆଗ ମାଡ଼ ହେଇଯାଇଛି। ମାଡ଼ ହେଲା ପରେ ସେ ବୋଧେ ପଦାକୁ ବାହାରିକି ଦେଖିଛନ୍ତି ଆଉ କ'ଣ ହେଇଛି କ'ଣ ନାହିଁ। ଦେଖିକି ଆଉ ଗଲାବେଳକୁ ପଛପଟକୁ ଯାଇଛନ୍ତି। ପଛପଟକୁ ଗଲାବେଳକୁ ଦେଖିଲା ବେଳକୁ ବୋଧେ ଗୋଡ଼ ଫୋଡ଼ ଖସି ଯାଇଛି, କ'ଣ ହେଇଛି କିଛି ତ ଆମେ ଭଗବାନ ଜାଣନ୍ତି, ଆମେ ତ ଜାଣିନୁ ନା। ଆଉ ପଛ ମାଡ଼ ହେଇଯାଇଛି, ଏ ପଛରେ ଯଦି ମୁଣ୍ଡଟା ଚଢ଼ି ଯାଇଥିବ, ସେମିତି କିଛି କହି ହେଉନି। ଗାଡ଼ି ଯୋଉଠି ଆକ୍ସିଡେଣ୍ଟ ମାନେ 20-25 ଫୁଟ ଖଣ୍ଡେ ପଳେଇ ଯାଇଛି। କେମିତି ଆସିଲା? ସେଇ କଥା ତ, ଗାଡ଼ି ତ କେମିତି ଆସିଲା, ଆମେ ତ ସେଇ କଥା ତ। ଗାଡ଼ି କିଏ ବାଡ଼େଇ ମାରି ଦେଇ ଥାଇପାରେ କି ନାଇଁ ତ ଗାଡ଼ି ଷ୍ଟାର୍ଟ ଗାଡ଼ି ନ କଲେ ଗାଡ଼ି ଗଡ଼ି ଯାଇଥିବ। ଗାଡ଼ି ଗଡ଼ି ଆସିଲେ ଏ ପଚକା ଚଢ଼ି ଯାଇଛି, କ'ଣ ହେଇଛି। ଆଇନ ଯାହା କରିବ ସମସ୍ତ ପାଇଁ ଠିକ୍ କରିବ ଆଉ। ଆମେ ଆଇନ ଆଶ୍ରୟ ନେବୁ ଆଉ।